ନ୍ୟୁରୋଥେରାପି ପ୍ରତି ଲୋକଙ୍କର ଭ୍ରାନ୍ତ ଧାରଣା, ଏମିତି ଅନେକ ଗୁଡ଼ାଏ କୋଶ୍ଚିନ୍ ନେଇ ଆଜି ମୁଁ ଏ ଭିଡ଼ିଓଟିକି ପ୍ରସ୍ତୁତ କରିଛି। ମୋ ପାଖକୁ ବହୁତ ଗୁଡ଼ିଏ ଫୋନ୍ ଆସିଥିଲା ଯେ ନେରୋଥେରାପି ସହିତ ଆମେ ମେଡ଼ିସିନ ବ୍ୟବହାର କରିପାରିବୁ କି ନାହିଁ, ନେରୋଥେରାପି ଲମ୍ବା ସମୟ ଧରି କାମ କରିବ କି ନାହିଁ, ନେରୋଥେରାପିର ସବୁ ରୋଗର ଚିକିତ୍ସା ହେଇପାରିବ କି ନାହିଁ, ମୋ ଡକ୍ଟର ମୋତେ ପ୍ରେସକ୍ରାଇବ୍ କରିଛନ୍ତି ଏଲୋପାଥିକ୍ ମେଡ଼ିସିନ, ତା ସହିତ ମୁଁ ନେରୋଥେରାପି ଟ୍ରିଟମେଣ୍ଟ ନେଇପାରିବି କି ନାହିଁ, ନେରୋଥେରାପି ଟ୍ରିଟମେଣ୍ଟରେ ଅଧିକ ଖର୍ଚ୍ଚ ହୋଇଥାଏ ନା କମ୍ ଖର୍ଚ୍ଚ ହୋଇଥାଏ, ଏ ନେରୋଥେରାପି କ'ଣ, ଏମିତି ଗୁଡ଼ାଏ କୋଶ୍ଚିନ୍ର ଆନ୍ସର୍ ମୋତେ ଫୋନ୍ ମାଧ୍ୟମରେ ଦେବାକୁ ପଡ଼ିଥିଲା। ଆଉ ବହୁତ ଗୁଡ଼ିଏ ଫୋନ୍ କଲ୍ ବି ଆସିଥିଲା, ଯେମିତିକି ସେଥିମଧ୍ୟରୁ ଜଣେ ବଲାଙ୍ଗୀରର ରିଟାୟାରମେଣ୍ଟ ନେଇଥିବା ଡକ୍ଟର ଶିବାନନ୍ଦ ପଟ୍ଟନାୟକ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏ ଭିଡ଼ିଓରେ। ନ୍ୟୁରୋଥେରାପି ପ୍ରତି ତାଙ୍କର ଏତେ ଭଲ ପାଇବା ଥିଲା ଯେ ସେ ମୋତେ ବହୁତ ସମ୍ମାନ ଦେଇଛନ୍ତି। ମୁଁ ନେରୋଥେରାପି କି ଓଡ଼ିଶାରେ ଷ୍ଟାର୍ଟ କରିଛି ଆଉ ବହୁତ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ ରହୁଛି। ତ ଶିବାନନ୍ଦ ସାରଙ୍କର ଏମିତି ଆଶୀର୍ବାଦ ମୋ ଉପରେ ଥାଉ। ଆଉ ସିଏ ବି ଜଣେ ଏଲୋପାଥିକ୍ ଡକ୍ଟର, ରିଟାୟାରମେଣ୍ଟ ହେଇଛନ୍ତି। 95 ବର୍ଷ ବୟସରେ ସିଏ ମୋ ପାଖରୁ ନେରୋଥେରାପି ଶିଖିକି ସିଏ ନିଜେ କ୍ଲିନିକ୍ କରିବା ପାଇଁ ଇଚ୍ଛା କରିଛନ୍ତି। ତ ଏମିତି ବହୁତ ପଜିଟିଭ୍ ବି ଆସିଥିଲା, ବହୁତ ଫୋନ୍ କଲ୍। ନେଗେଟିଭ୍ କଲ୍ ତ ବହୁତ ଆସିଥିଲା। ସେଥିମଧ୍ୟରୁ ମୁଁ ତ ସବୁ ଗୁଡ଼ାକର ଭିଡ଼ିଓ ବନେଇ ପାରିବିନି। ତ ପାଞ୍ଚ ଛଅଟା ମେନ୍ ମେନ୍ ପଏଣ୍ଟକୁ ନେଇକି ମୁଁ ଆଜିର ଏ ଭିଡ଼ିଓଟି କରିଛି। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ନେରୋଥେରାପି ପ୍ରତି ଥିବା ଆପଣମାନଙ୍କର ମନରେ ଭ୍ରାନ୍ତ ଧାରଣା ରହିଛି ଯେ ନେରୋଥେରାପି କ'ଣ ଆଉ ଏଇଟା କାମ କରିବ କି ନାହିଁ, ତ ସେ ଧାରଣାକୁ ଦୂର କରିବା ପାଇଁ ଆଜିର ଏ ଭିଡ଼ିଓଟିକି ନେଇ ଆସିଛି। ମୁଁ ଶୁଭଲକ୍ଷ୍ମୀ ଦାସ, ନ୍ୟୁରୋଥେରାପିଷ୍ଟ। ତ ଫାଷ୍ଟ କ୍ୱେଶ୍ଚିନ୍ ଥିଲା, ନେରୋଥେରାପି ସହ ମେଡ଼ିସିନ ବ୍ୟବହାର କରିପାରିବୁ କି ନାହିଁ? ଏହା ଏକ ଭ୍ରାନ୍ତ ଧାରଣା ଲୋକଙ୍କ ମନରେ ଆସିଥାଏ କି ମେଡ଼ିସିନ ସହ ନେରୋଥେରାପି କିମ୍ବା ନେରୋଥେରାପି ସହ ମେଡ଼ିସିନ ଏକା ସାଙ୍ଗରେ ନେଇପାରିବେ କି ନାହିଁ। କିନ୍ତୁ ଯଦି ଆପଣ ଆଗରୁ ମେଡ଼ିସିନ ବ୍ୟବହାର କରୁଛନ୍ତି କୌଣସି ରୋଗ ପାଇଁ, ତାହେଲେ ଏହା ରୋଗ ଭଲ କରିବାରେ ଆହୁରି ସାହାଯ୍ୟ କରିପାରିବ, କାରଣ ଅର୍ଗାନ ଓ ଗ୍ଲାଣ୍ଡ ଆହୁରି ଠିକ୍ କାମ କରିବାରେ ଲାଗିବ। ସେଥିପାଇଁ ନ୍ୟୁରୋଥେରାପି ଏବଂ ମେଡ଼ିସିନ ଭିତରେ କୌଣସି କ୍ଲେଶ ନାହିଁ କି ଏହାର କୌଣସି ସାଇଡ୍ ଇଫେକ୍ଟ ମଧ୍ୟ ନଥାଏ। ସେକେଣ୍ଡ କ୍ୱେଶ୍ଚିନ୍ ଥିଲା, କ'ଣ ନେରୋଥେରାପି ଲମ୍ବା ସମୟ ଧରି କାମ କରେ? ଏହା କ'ଣ ରୋଗର ସ୍ଥାୟୀ ସମାଧାନ ଅଟେ? ନେରୋଥେରାପି ଶରୀରର ସିଷ୍ଟମକୁ ଠିକ୍ କରିଥାଏ, କୁଇକ୍ ରିଲିଫ୍ ଦେବା ସହ ପରମାନେଣ୍ଟ ବି ଦେଇଥାଏ। ହଜାର ହଜାର ଲୋକଙ୍କର ଆରୋଗ୍ୟ ହୋଇଥିବା ଏହାର ପ୍ରମାଣ। କିନ୍ତୁ ହଁ, ଆମେ ତ ସୁସ୍ଥ କରିଦେବୁ, ହେଲେ ନିଜକୁ ଓ ନିଜ ଶରୀରକୁ ସୁସ୍ଥ ରଖିବାର ଦାୟିତ୍ୱ ହେଲା ଆପଣମାନଙ୍କର ନା। ନେରୋଥେରାପି ପରମାନେଣ୍ଟ ସଲ୍ୟୁସନ୍ ଦେଇଥାଏ, ଟେମ୍ପୋରାରୀ ନୁହେଁ। ନମ୍ବର 3 କ୍ୱେଶ୍ଚିନ୍ ଥିଲା, କ'ଣ ନେରୋଥେରାପିରେ ପ୍ରତ୍ୟେକ ରୋଗର ଚିକିତ୍ସା ସମ୍ଭବ? ଆଜ୍ଞା ହଁ, ନେରୋଥେରାପିରେ ପ୍ରତ୍ୟେକ ରୋଗର ଚିକିତ୍ସା ସମ୍ଭବ। ନେରୋଥେରାପି ରୁଟ୍ କୋଜ୍ରେ କାମ କରିଥାଏ। ଆଉ ଯେ ପର୍ଯ୍ୟନ୍ତ ରୁଟ୍ କୋଜ୍ ଠିକ୍ ହେବନି, ରୋଗ ଆଉ ସିଷ୍ଟମ କେମିତି ଠିକ୍ ହେବ? ନେରୋଥେରାପି ରୁଟ୍ କୋଜ୍ରେ କାମ କରିବା ଦ୍ୱାରା ନ୍ୟୁରୋଲୋଜିକାଲ ଡିସଅର୍ଡର ହେଉ କି ଡାଇଜେଷ୍ଟିଭ୍ ଡିସଅର୍ଡର ହେଉ କି ଅର୍ଥୋପେଡିକ୍ ଡିସଅର୍ଡର ହେଉ କି ମେଣ୍ଟାଲ ହେଉ କି ସାଇକୋଲୋଜିକାଲ ଡିସଅର୍ଡର ହେଉ, ଏସବୁରେ ନେରୋଥେରାପି ଇଫେକ୍ଟିଭଲି କାମ କରିଥାଏ, କାରଣ ଶରୀରର କେମିକାଲକୁ ବାଲାନ୍ସ କରିଥାଏ, ଅର୍ଗାନ ଫଙ୍କସନକୁ ନର୍ମାଲ କରିଥାଏ, ମେଟାବଲିକ୍ ରେଟ୍କୁ ବଢ଼ାଇଥାଏ, ଡିଜେନେରେସନକୁ ଅଟକାଇଥାଏ, ଏସିଡ୍ ଅଲକାଲାଇନ୍ ବାଲାନ୍ସ କରେ ଏବଂ ବାତପିତ୍ତକୁ ବାଲାନ୍ସ କରିଥାଏ। ଆଉ କ'ଣ ଦରକାର? ନମ୍ବର 4 କ୍ୱେଶ୍ଚିନ୍ ଥିଲା, ମୋ ଡକ୍ଟର ନେରୋଥେରାପି ଚିକିତ୍ସା ପାଇଁ ପ୍ରେସକ୍ରାଇବ୍ କରିନାହାନ୍ତି, ମୁଁ କ'ଣ ଏହି ଟ୍ରିଟମେଣ୍ଟ ନେଇପାରିବି? ଯେଉଁ ଫିଜିସିଆନ ମାନଙ୍କର ନେରୋଥେରାପି ଉପରେ ଆଇଡ଼ିଆ ଅଛି, ସେ କେବେ ବି ନେରୋଥେରାପି ଟ୍ରିଟମେଣ୍ଟ ମନା କରିବେ ନାହିଁ, କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ନେରୋଥେରାପି ଇଫେକ୍ଟିଭ ଓ ଏହାର କୌଣସି ସାଇଡ୍ ଇଫେକ୍ଟ ମଧ୍ୟ ନାହିଁ। କ'ଣ ନେରୋଥେରାପି ଟ୍ରିଟମେଣ୍ଟ ପାଇଁ ଅଧିକ ଖର୍ଚ୍ଚ ହୋଇଥାଏ? ନେରୋଥେରାପି ଏକ୍ସପେନ୍ସିଭ୍ ଜମାରୁ ନୁହେଁ, ଯଦି ଆମେ କମ୍ପେୟାର କରିବା କିଛି ଅନ୍ୟ ରୋଗ ସହ। ଯେମିତିକି ନି ରିପ୍ଲେସମେଣ୍ଟ, ଗୋଟିଏ ଆଣ୍ଠୁରେ 1.5 ଲକ୍ଷରୁ 2 ଲକ୍ଷ ଖର୍ଚ୍ଚ ହୋଇଥାଏ। ସେଥିରେ 100% ଠିକ୍ ମଧ୍ୟ ହୋଇନଥାଏ। ବାଜପେୟୀଜୀ ନି ରିପ୍ଲେସମେଣ୍ଟ କରିକି 100% ଠିକ୍ ହୋଇପାରିନଥିଲେ ଓ ଠିକ୍ରେ ଚାଲିପାରିନଥିଲେ। ଏମିତି କେତେ ଅଛନ୍ତି। ନେରୋଥେରାପି ଟ୍ରିଟମେଣ୍ଟରେ ଓନ୍ଲି ଆମେ ଆମର ଫିସ୍ ନେଇଥାଉ, ବାସ୍। ଏଥିରେ ଟେଷ୍ଟ କରିବାର ଖର୍ଚ୍ଚ ନା ମେଡ଼ିସିନ କିଣିବାରେ ଖର୍ଚ୍ଚ। ଏହା ରୋଗକୁ ମୂଳରୁ ମାରିଥାଏ। ନମ୍ବର 6ରେ ଥିଲା, କ'ଣ ନ୍ୟୁରୋଥେରାପି ଟ୍ରିଟମେଣ୍ଟରେ ରୋଗ ଭଲ ହେବାକୁ ଅଧିକ ସମୟ ଲାଗିଥାଏ? ଡାଇବେଟିସ୍, ମାଇଗ୍ରେନ୍, ଥାଇରଏଡ୍, ଆଣ୍ଠୁବାତ, cervical, acidity, gas, BP, asthma, depression ପାଇଁ ସାରା ଜୀବନ ମେଡ଼ିସିନ ଖାଇବାକୁ ପଡ଼ିଥାଏ। କିନ୍ତୁ କିଛି ଦିନ ନ୍ୟୁରୋଥେରାପି ଟ୍ରିଟମେଣ୍ଟରେ ଏହା ସମ୍ପୂର୍ଣ୍ଣ ଭଲ ହୋଇଥାଏ। ମେଡ଼ିସିନର କୌଣସି ଆବଶ୍ୟକତା ପଡ଼ିନଥାଏ। ନ୍ୟୁରୋଥେରାପି ବିଷୟରେ ଅଧିକ ଜାଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ, ଇନଷ୍ଟାଗ୍ରାମ, ଅଟୋପ୍ଲେ ଭୀମକୁ ଫଲୋ କରନ୍ତୁ।